ସରିଲା ଦେବ ଦମ୍ପତିଙ୍କ ବାହାଘର ମହାଡମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଉତ୍ସବମୁଖର ପ୍ରମୁଖ ଶୈବପୀଠ ଦେବ ଦମ୍ପତିଙ୍କ ଯୁଗଳ ବେଶ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ସମ୍ବଲପୁରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୀତଳଷଷ୍ଠୀ ଯାତ୍ରାରେ ହେବେ ସାମିଲ ଏବଂ ଦେବଦମ୍ପତିଙ୍କର ଦର୍ଶନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ଶେଷ ହେଲା ପିଏମ୍ଙ୍କ ତିନି ଦେଶର ସଫଳ ଯାତ୍ରା ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲମ ଏୟାରପୋର୍ଟରେ ଜେପି ନଡ୍ଡାଙ୍କ ସହ ବହୁ ବିଜେପି କର୍ମୀଙ୍କ ଦ୍ୱାରା କରାଗଲା ଜୋରଦାର ସ୍ୱାଗତ ଗଣତନ୍ତ୍ରର ଭବ୍ୟ ମନ୍ଦିରର ଉଦ୍ଘାଟନ ପ୍ରସ୍ତୁତି 28 ତାରିଖରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି ପରମ୍ପରା ଇତିହାସର ରକ୍ଷା ପାଇଁ ଲୋକସଭାରେ ସ୍ଥାପନ ହେବ ରାଜଦଣ୍ଡ ଏପଟେ ରାଷ୍ଟ୍ରପତିଙ୍କ ବାହାନାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ବୟକଟ୍ ପାଇଁ 19 ବିରୋଧୀ ଦଳଙ୍କ ନିଷ୍ପତ୍ତି ବିଜେପିର ଦୃଢ଼ ଜବାବ ପ୍ରଚଣ୍ଡ ରୌଦ୍ରତାପ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଓଡ଼ିଶା ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା 11 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇର ବିଜୟ ଲକ୍ଷ୍ନୌକୁ 81 ରନ୍ରେ ପରାସ୍ତ କଲା ରୋହିତ ବାହିନୀ ଆସନ୍ତାକାଲି ଗୁଜରାଟ ଟାଇଟନ୍ସ ସହ ଫାଇନାଲ୍ ଲଢ଼େଇ କରିବ ମୁମ୍ବାଇ ଇଣ୍ଡିଆନ୍ସ